ଦୀପାବଳି କମିଶନରେଟ୍ ପୋଲିସର ଗାଇଡଲାଇନ୍, 300 କିଲୋରୁ ଅଧିକ ବାଣ ସାମଗ୍ରୀ ରଖିପାରିବେନି ଦୋକାନୀ। ଦୋକାନମାନଙ୍କ ମଝିରେ ଅତି କମ୍ରେ ରହିବ 3 ମିଟର ଦୂରତା। ସୁରକ୍ଷିତ ଦୀପାବଳି ପାଇଁ ଡିସିପିଙ୍କ ଅପିଲ, ସବୁଜ ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ଦୀପାବଳି ପାଇଁ ଆସିଲା କମିଶନରେଟ୍ ପୋଲିସର ଗାଇଡଲାଇନ୍, ଗାଇଡଲାଇନ୍ ଅନୁଯାୟୀ ବାଣ ଦୋକାନ କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ। ବିଭିନ୍ନ ବିଭାଗକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦୋକାନ ଆଗରେ ରହିବ ଫାଙ୍କା ସ୍ଥାନ। ସାର୍ଟିଫାଏଡ୍ ବାଣ କିଣିବାକୁ ରାଜଧାନୀବାସୀଙ୍କୁ ଅପିଲ୍ କଲେ ଭୁବନେଶ୍ୱର ଡିସିପି। 25 ଅସ୍ଥାୟୀ ବାଣ ଦୋକାନ ଖୋଲିବାକୁ ସ୍ଥାନ ଚିହ୍ନଟ କରାଯାଇଛି। 465 ବାଣ ଦୋକାନୀ ଆବେଦନ କରିଛନ୍ତି, ସେଥିରୁ 200 ଅନୁମତି ଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସବୁ ରାୟ ନିର୍ଦ୍ଦେଶ ଅଛି, ଏ ଗ୍ରୀନ୍ କ୍ରେକର୍ସ ହିଁ ୟୁଜ୍ କରାଯାଇପାରିବ, ଯେଉଁଠି ପଏଜନିୟସ୍ ସବଷ୍ଟାନ୍ସେସ୍ ବା ହାର୍ମଫୁଲ୍ ସବଷ୍ଟାନ୍ସେସ୍, କେମିକାଲ ସବଷ୍ଟାନ୍ସେସ୍ ଯେଉଁ ବାଣରେ ୟୁଜ୍ ହେଉଛି ତାକୁ ବାରଣ କରାହୋଇଛି। ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦୋକାନରେ 300 କିଲୋଗ୍ରାମରୁ ଅଧିକା ବାଣ ସାମଗ୍ରୀ ରଖାଯାଇପାରିବନି, ଏହା ବି ନିୟମ ଅଛି ଏବଂ ଲାଇସେନ୍ସରେ ମଧ୍ୟ ଉଲ୍ଲେଖ ଅଛି। ତତ୍ସଙ୍ଗେ ସଙ୍ଗେ ଦୋକାନମାନଙ୍କ ମଝିରେ ମିନିମମ 3 ମିଟର ଗ୍ୟାପ୍ ରହିବ ଏବଂ ଦୋକାନ ବାହାରେ ମଧ୍ୟ ଖାଲି ସ୍ଥାନ ରହିବ 50 ମିଟର। ଯଦି କିଛି ଦୁର୍ଘଟଣା ହୁଏ ତାହେଲେ ଇମିଡିଏଟ୍ଲି ତାକୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଡିଫରେଣ୍ଟ ଅଲଗା ଅଲଗା କ୍ଲଷ୍ଟରରେ ମଧ୍ୟ ଆମେ ଗ୍ୟାପ୍ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦୀପାବଳି ପୂର୍ବରୁ କମିଶନରେଟ୍ ପୋଲିସର ବ୍ୟାପକ ରେଡ୍, ବାଲିପାଟଣା ଅଞ୍ଚଳରେ ପୋଲିସ ପକ୍ଷରୁ ରେଡ୍ କରାଯାଇଥିଲା। ଗତକାଲି 2 ମାମଲା 457/458 କେସ୍ ରୁଜୁ କରାଯାଇଛି। ବାଣ ତିଆରି କରିବା ସାମଗ୍ରୀ ଜବତ କରାଯାଇଛି, 150 କେଜିରୁ ଅଧିକ ଗନ୍ ପାଉଡର ଜବତ କରାଯାଇଛି, ଏହା ସହ 50 କେଜି ଡଷ୍ଟ ପାଉଡର ଜବତ କରାଯାଇଛି। 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ଚନ୍ଦ୍ରଶେଖର ମଲ୍ଲିକ ଏବଂ ବିଶ୍ୱନାଥ ମଲ୍ଲିକ। ଜବତ ବାଣ ସାମଗ୍ରୀର ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହେବ। ଗତକାଲି ବାଲିପାଟଣାରେ 2 ମୋକଦ୍ଦମା ରେଜିଷ୍ଟର କରାହୋଇଛି, ବାଲିପାଟଣା ପିଏସ୍ କେସ୍ ନମ୍ବର 457 ଏବଂ ବାଲିପାଟଣା ପିଏସ୍ କେସ୍ ନମ୍ବର 458। ସେଥିରେ ଏକ୍ସପ୍ଲୋଜିଭ୍ ସବଷ୍ଟେନ୍ସେସ୍ ଆକ୍ଟରେ ଏହି ମାମଲା ରୁଜୁ କରାହୋଇଛି ଏବଂ ବହୁତ ପରିମାଣରେ ଆମେ ବାଣ ତିଆରି ଏକ୍ସପ୍ଲୋଜିଭ୍ ବା ବାଣ ତିଆରି କରିବାର ଯେଉଁ ସାମଗ୍ରୀ ସେଗୁଡ଼ାକ ଆମେ ଜବତ କରିଛୁ ଏବଂ ଏହି ସଂକ୍ରାନ୍ତରେ 2 ଜଣ ଗିରଫ ମଧ୍ୟ ହୋଇଛନ୍ତି 2 କେସ୍ରେ। ସୁପ୍ରିମକୋର୍ଟର ଗାଇଡ୍ଲାଇନ୍ ମାନି ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିବା ସହ ସବୁଜ ବାଣ ଫୁଟାଇବାକୁ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପକ ସାହୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।